ହଁ ପିଲାମାନେ, ତୁମେ କହିଲ ଆଜି ତୁମେ ସବୁଠାରୁ ବଡ଼ ଜୀବ କାହାକୁ ଦେଖିଛ? କ'ଣ କହିଲ? ହାତୀ। ହଉ, ଆଚ୍ଛା ତୁମେ ଏଣ୍ଡୁଅ ଦେଖିଛ? ଏଣ୍ଡୁଅ? ହଁ, ଆଜି ମୁଁ ଏଇ ଏଣ୍ଡୁଅ ଓ ହାତୀ ବିଷୟରେ ତୁମକୁ ଗୋଟିଏ ପଦ୍ୟଟେ ବା ଗୀତଟେ କହିବି। ଆଚ୍ଛା, ତୁମେ ତୁମର ଦ୍ୱିତୀୟ ଶ୍ରେଣୀର ସାହିତ୍ୟ ବହି, ଯେଉଁ ହସ ଖୁସି ବହି, ସେଇ ବହି ଖୋଲିଲ ଏବଂ ସେଇ ବହିରେ ଥିବା ହାତୀ ମାନିଲା ଏଣ୍ଡୁଅ କଥା ପଦ୍ୟଟି ଆମେ ଆଜି ଶୁଣିବା ଆଉ ପଢ଼ିବା। ବୁଝିଲ? ଆଚ୍ଛା ଶୁଣ, ମୁଁ ପ୍ରଥମେ ଗୀତଟି ଗାଉଛି, ତମେ ମନ ଦେଇ ଗୀତଟିକୁ ଶୁଣ। ହାତୀ ମାନିଲା ଏଣ୍ଡୁଅ କଥା। ହାତୀ ଆସୁଥିଲା ଶୁଣ୍ଡ ହଲେଇ, ମେଣ୍ଢା ପଲ ଦେଖି ଗଲେ ପଳେଇ। ନଈରେ ପଶିଲା ହାତୀ, ଶୁଣ୍ଡରେ ତାର ପିଚିକାରି ମାରି, ପାଣି ଖେଳେ ଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି, କହିଲା ତାହାକୁ ଆଖି ତରାଟି, ଅସନା କରୁଛ ପାଣି। ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଶୁଣ୍ଡକୁ ଉଠାଇ ମୁଣ୍ଡ ହଲାଇ, ହାତୀ ପଚାରିଲା ଏଣ୍ଡୁଅ ଭାଇ, କହିଲ ମତେ, ଜୀବନ ପାଇଁ ମୁଁ କେଉଁ ବିପଦ ଡାକି ଆଣୁଅଛି ସତେ। ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ। ଦୂଷିତ ହଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁମର ସାଥୀ, ମାନୁଛି ତୋର କଥା। ସାନ ଦେହ ସିନା ବଡ଼ ବଡ଼ କଥା, ସାଇତିଛି ତୋର ମଥା। ଆଚ୍ଛା, ଗୀତଟି ଶୁଣିଲ? ଆଚ୍ଛା, ଏଇ ଗୀତ ଭିତରେ ଆମେ କେତୋଟି ନୂଆ ଶବ୍ଦ ଶୁଣିଲୁ। ସେଇ ଶବ୍ଦ ଗୁଡ଼ିକ କ'ଣ କ'ଣ କହିଲ? ଶୁଣ, ମୁଣ୍ଡ, ଶୁଣ୍ଢ, ଆଉ ଏଣ୍ଡୁଅ, ମେଣ୍ଢା ପଲ, ଆଉ କ'ଣ କୁଣ୍ଡିଆ। ଏତିକି ନୂଆ ଶବ୍ଦ ଶୁଣିଲେ। ଏଥିରେ ଆମେ ଣ୍ଡ ଆଉ ଢ ଅକ୍ଷର ଶବ୍ଦ ସହିତ ଆମେ ପରିଚିତ ହେଲୁ। ଏଇ ଅକ୍ଷର ଗୁଡ଼ିକ କ'ଣ? ଣ ଆଉ ଡ ଆଉ ଣ ଆଉ ଢ ଶବ୍ଦ ମିଶି ଗୋଟିଏ ଗୋଟିଏ ଅକ୍ଷର ତିଆରି ହୋଇଛି। ଏଇ ଶବ୍ଦ ଗୁଡ଼ିକ ଆଜି ଆମେ ନୂଆ ନୂଆ ଶବ୍ଦ ଶୁଣିଲୁ। ସେମିତି ଣଣ୍ଢ ଆଉ ଣଣ୍ଢ ଶବ୍ଦକୁ ନେଇ ଆମେ ନୂଆ ନୂଆ ଶବ୍ଦ କହିବା। ଯେଉଁପରି ହାଣ୍ଡି, ଏଇଟା କ'ଣ? ଣ ଆଉ ଡ, ହାଣ୍ଡି। ଆଉ କ'ଣ କହିଲ? ଏଣ୍ଡୁଅ, ଆଉ କ'ଣ? ମୁଣ୍ଡ। ଏଇଭଳି ନୂଆ ନୂଆ ଶବ୍ଦ ଆମେ ଶୁଣିଲୁ। ଗୁଣ୍ଡୁଚି ମୂଷା, ଗେଣ୍ଡା, ଏଇଭଳି ତେଣ୍ଡା, ଏଇଭଳି କେତେ ଶବ୍ଦ ଅଛି। ଆଚ୍ଛା, ଏହାପରେ ଆମେ ଢ ସହିତ ବୁଝିବା। କ'ଣ ନା? ଶୁଣ୍ଢ, ଆଉ ମେଣ୍ଢା, ଆଉ କ'ଣ ଶବ୍ଦ? କଣ୍ଢେଇ। ଏଇଭଳି ଶବ୍ଦ ଆମେ ଶୁଣିଲୁ, ଣ ଆଉ ଢ। ତାପରେ ଆମେ ଢ ଶବ୍ଦକୁ ନେଇ ଆମେ ନୂଆ ଶବ୍ଦ ଆହୁରି କେତେରେ କହିବା। ଦେଖ, ହଣ୍ଡା, ପଣ୍ଡା, ଅଣ୍ଡା, ଝଣ୍ଡା, କେଣ୍ଡା, ଗେଣ୍ଡା, ତେଣ୍ଡା, ଖଣ୍ଡା, ଥଣ୍ଡା, କୁଣ୍ଡା। ଏଇଭଳି ଅନେକ ଶବ୍ଦ ଅଛି। ତମେ ନିଜେ ନିଜେ ଏଗୁଡ଼ିକ ମନରୁ ଭାବି କହିବ ଆଉ ଖାତାରେ ସବୁ ଲେଖିବ। ଥ୍ୟାଙ୍କ ୟୁ।